ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଯେମିତିକି କହିଥିଲି, ଦିନରେ ଦୁଇଟି ପାର୍ଟି ଅଛି। ଏଇ ଭିଡ଼ିଓଟି ହେଲା ପାର୍ଟ 2। ପାର୍ଟ 1 ତ ଆପଣମାନେ ନିଶ୍ଚୟ ଦେଖିଥିବେ। ତ ରିସେପସନ ପାର୍ଟି ଆଟେଣ୍ଡ କରିସାରିଲା ପରେ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ ବାଟରେ ଗଲାବେଳେ ଏତେ ସାରା ବର ଗାଡ଼ି ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ ଗୋଟିଏ ଦିନରେ ଏତେ ସାରା ମ୍ୟାରେଜ ପାର୍ଟି ଅଛି, ଦେଖିଲେ ବି ସରୁ। ବାଟରେ ଯାଉ ଯାଉ ବର ଗାଡ଼ି ସହିତ ମଧ୍ୟ ଦେଖି ମତେ ତ ବହୁତ ଡର ଲାଗିଲା। ଏମିତି କେଜାଣି ଏମାନେ ଗରେଲା ସହିତ ଡ୍ୟାନ୍ସ କରୁଛନ୍ତି। ଲାଇଟ୍ସ ଆଉ ଡିଜେ ଗାଡ଼ି ଗାଡ଼ି ଭିତରେ ହିଁ ନାଚି ଗଲେ। ଆମେ ମ୍ୟାରେଜ ରେ ହିଁ ପହଞ୍ଚି ଗଲୁ। ପହଞ୍ଚି ସାରିଲା ପରେ ଆମେ ଗୋଟେ ଏତେ ସୁନ୍ଦର ପାଣ୍ଡା ଦେଖିଥିଲୁ, ତ ଇଚ୍ଛା ହଉଥିଲା ସେ ପାଣ୍ଡାକୁ ଆମ ଘରକୁ ନେଇଯିବା। ସେଇ ପାଣ୍ଡା ସହିତ ଟିକେ ଫଟୋ ଉଠେଇ ସାରି ଭାଉଜ, ମୁଁ, ଅନ୍ୟମାନେ ସମସ୍ତେ ମିଶି ଆମେ ଠିଆ ହେଇଛୁ, କେତେବେଳେ ଆମ ପାଳି ପଡିବ, ଷ୍ଟେଜ ଉପରକୁ ଫଟୋ ଉଠେଇବୁ। ମାନେ ଭାବୁଛନ୍ତି କି ଆମେ ଖାଲି ହାତରେ ଯାଇ ଫଟୋ ଉଠେଇବୁ? ଜମା ଭାବିବେ, ଷ୍ଟେଜ ଉପରକୁ ଯାଇ ଫଟୋ ଉଠେଇବୁ। ଆମ ଗୁନୁର ଡ୍ୟାନ୍ସ ଦେଖିବା ପାଇଁ ଗୁନୁ ଡ୍ୟାନ୍ସ କରୁଥିଲା ବେଳେ ସାମ୍ନାରେ ଗୋଟେ ଏତେ ବଡ ଲୋକଟେ ଠିଆ ହେଇଗଲେ, ସେ ତ ଡରିକି ହିଁ ପଳେଇଲା। ଷ୍ଟେଜ ଉପରକୁ ଯାଇ ଫଟୋ ଉଠେଇ ସାରିଲା ପରେ ଚାଲିଗଲୁ ଖାଇବା ପାଇଁ। ଖାଇବା ଦେଖି ତ ମୋ ପାଟିରୁ ଲାଳ, ଡେରି ନ କରି ଖାଇ। ତାପରେ ଏଠି ଆସି ଟିକେ ଭିଡିଓ ବନେଇଦେଲି, ଫଟୋ ଉଠେଇଦେଲି। ମାନେ ତ ନିଶ୍ଚୟ ଜାଣିଥିବେ, ଆମେ ଦୁଇ ଭଉଣୀ ଯୁଆଡେ ଯାଉ ଫଟୋ ତ ଆଗ ଉଠେଇ। ଆମେ ବାହାରିଲୁ ଘରକୁ। ପୁରା ଶାଶୁ ମାଙ୍କ ଚଷମା ଲଗେଇ ସାହିତ୍ୟ ଦିଦି ଭଳିଆ ଦେଖା କରୁଛି ବୋଲି ତାଙ୍କୁ ଏତେ ଲାଜ ନ ସରି। ତ ଏପଟେ ଆଉ ଜଣଙ୍କୁ ଦେଖ, ଖାଇସାରି ଏଠି ବସି ପାଣି ପିଉ। ଛାଡ, ଯିଏ ଯାହା କରୁଛନ୍ତି କରନ୍ତୁ। ଆଜିର ଭିଡିଓ ରହିଲି। ଜୟ ଜଗନ୍ନାଥ।